ଓଡ଼ିଶା ଡ୍ରାଇଭର ସଂଘ ଶାଖା କାଶୀପୁର ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ଆଜି କାଶୀପୁରଠାରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଡ୍ରାଇଭରମାନଙ୍କ ବୈଠକ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ କାଶୀପୁର ବ୍ଲକର ଡ୍ରାଇଭର ସଂଘର ସଭାପତି ଯୋଗୀ ଜୀବନ ନାୟକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଡ୍ରାଇଭର ସଂଘର ଶତାଧିକ ଡ୍ରାଇଭର ଯୋଗ ଦେଇଥିବା ବେଳେ, ସୂଚନା ଅନୁଯାୟୀ ଡ୍ରାଇଭରମାନେ ଗାଡ଼ିରେ ଯାତାୟାତ କରୁଥିବା ସମୟରେ ସତର୍କତା ଅବଲମ୍ବନ କରି ନିଜକୁ ସୁରକ୍ଷିତ ସହ ଯାତ୍ରୀମାନଙ୍କୁ କିପରି ସୁରକ୍ଷିତରେ ପହଞ୍ଚାଇ ପାରିବେ, ଏହିଭଳି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଡ୍ରାଇଭର ଗଣେଶ ଠାରୁ ଅମର ଗୋପାଳ, ପରୀକ୍ଷିତ ନାୟକ, କୃଷ୍ଣ ନାୟକ, କିମିଲି ନାୟକ, ଚନ୍ଦ୍ର ଗୋପାଳ ପ୍ରମୁଖ ଉପସ୍ଥିତ ଥିଲେ। କାଶୀପୁର ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।